ଠାକୁରଙ୍କୁ ଦେଖିଲା ବେଳେ ବିକ୍ରି ହଉନି। ଲୋକଙ୍କ ବସିବା ଜାଗା। ଏଇଟା ହେଉଛି ସବୁଠାରୁ ବଡ଼ ମନ୍ଦିର। ପ୍ରଭୁ ଜୟ ଜଗନ୍ନାଥ। ପାର୍ଶ୍ୱ ଦେବତା ଏଇଟା କି ଗଡ଼ିଆ ଭାଇ ଏଇନା ଆଇଲେ କହିବ। ଏଇଠି କ'ଣ ଗୋଟେ କହିବ କ'ଣ କୁହନ୍ତି ନାଇଁ ଅର୍ଦ୍ଦୁକ କୁଣ୍ଡ ଏତେ ବଡ଼ ପାତାଳି ଲିଙ୍ଗ। ଏଇ ଯେଉଁ ଠାକୁର ପାତାଳି ଲିଙ୍ଗ ତ ବର୍ଷା ହେଲେ ବୁଡ଼ି ଯାଆନ୍ତି। ଈଶ୍ୱରାୟ ନମ। ଏପଟୁ ଯିବନି ଏପଟୁ। ଆଖି ପାଉନି ମନ୍ଦିରକୁ।